ତା ବୋଉ ଆସିଛ କି ଆସୁନ ବସୁନ ବସ। ହଁ ବା ମୋ ମନଟା ଭାରି ଖୁସି। ନାନୀ ତମେ ତ ସବୁ ଜାଣି ଦଉଛ ଆଉ। ହଁ କାଲି ମୋର ଇଏ ଯାଇଥିଲେ ତ ଭୁବନେଶ୍ୱର। କଣ ଜାଣିନ ଭୁବନେଶ୍ୱର କୋଉଠି? ଏଇଠି ବା ଆମର ଏଇ ଯୋଉ କଣ କୁହନ୍ତି ତାକୁ ମ, ହଁ ଭୁବନେଶ୍ୱର। ହଁ ଯାଇଥିଲେ ତ ମତେ ଫୋନ କରିଥିଲେ। ହଁ ତମ ଭାଷାରେ ସେଇ କଲ କରିଥିଲେ ମତେ। ଫୋନ କରିକି କହିଲେ ଚିକେନ ପକୋଡା ନେବି ଖାଇବୁ। ସେଠିକାର ଚିକେନ ପକୋଡା ଭାରି ଭଲ ଲାଗେ ତ କହୁଥିଲେ। ଚିକେନ ପକୋଡା ଜାଣିନ? ଆଲୋ ଆଲୋ ତମେ ଏଇ ବଜାରରୁ ବୋଧେ ଆଣିଥ। ବଜାର ଆଉ ସେଠି ଭିତରେ ବହୁତ ଫରକ ରହିବ ବା। ହଁ ସେଇ ଚିକେନ ପକୋଡା। ତମେ ବି ଭାଇନାଙ୍କୁ କହିକି ଆଣିକି ସେଠୁ ଖାଉନ, କେମିତି ଲାଗୁଛି ମତେ କହିବ। ପୁରା ଏକ ନମ୍ବର ବା, ଏମିତି ସେମିତି ନୁହଁ ବା। ଭାଇନାଙ୍କୁ କହିବ।